नमस्कार समस्तଙ୍କୁ ଆଜି ଆସନ୍ତୁ ଓଡ଼ିଶାର ବୃନ୍ଦାବନ ଯାତ୍ରା କରିବା। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ରାଧେ ରାଧେ ଲେଖିଦେବେ। ଆମ ଢେଙ୍କାନାଳ ଷ୍ଟେସନରୁ ମଙ୍ଗଳବାର, ଶୁକ୍ରବାର, ଶନିବାର ସପ୍ତାହକୁ 3 ଦିନ ଡାଇରେକ୍ଟ ମଥୁରାକୁ ଟ୍ରେନ୍ ରହୁଛି ସକାଳ 8:40ରେ। ଜେନେରାଲ ବଗି ଟିକେଟର ମୂଲ୍ୟ 420 ଟଙ୍କା ରହୁଛି। ଯେହେତୁ 1.5 ଦିନର ବାଟ ହେଇଯାଉଛି, ସ୍ଲିପର କରିଦେଲେ ଭଲ। ଟ୍ରେନ୍ ଭିତରେ ତ ଖାଦ୍ୟ ମିଳିଯାଉଛି। 120 ଟଙ୍କା ଭେଜ୍ ଥାଳି ନେଉଛି। ଟ୍ରେନ୍ ଭିତରର ଦୃଶ୍ୟ କିଛି ଏହିପରି। ଜେନେରାଲ ବଗି, ସିଟ୍ ସଂଖ୍ୟା ଯେତିକି ତାଠାରୁ ଲୋକ ସଂଖ୍ୟା ଢେର ଗୁଣ ଅଧିକ। ବସିବା ପାଇଁ ସିଟ୍ ଖଣ୍ଡେ ମିଳିଛି, ଭାଗ୍ୟର କଥା। ଶୋଇବା କଥା ନ କହିଲେ ଭଲ। ଗୋଟେ ରାତି ଆଉ ଗୋଟେ ଦିନ ଏମିତିରେ ବି ବିତିଗଲା। ମୁଁ ଶନିବାର ଦିନ ଘରୁ ଆସିଥିଲି। ରବିବାର ଦିନ ପ୍ରାୟ 1:30 ବେଳକୁ ମଥୁରା ଷ୍ଟେସନରେ ଗାଡ଼ି ପହଞ୍ଚିଲା। ମଥୁରା ଷ୍ଟେସନର ଦୃଶ୍ୟ କିଛି ଏହିପରି। ଷ୍ଟେସନରେ ସବୁ ପ୍ରକାର ସୁବିଧା ମିଳିଯାଉଛି, କିନ୍ତୁ ଶୌଚାଳୟର ବ୍ୟବସ୍ଥା ବହୁତ ଖରାପ। ମଥୁରା ଷ୍ଟେସନ ଠାରୁ ବୃନ୍ଦାବନର ଦୂରତା 15 କିଲୋମିଟର। ଅଟୋରେ ଗଲେ 40 ଟଙ୍କା ନେଉଛନ୍ତି। ବୃନ୍ଦାବନର ସବୁ ଜାଗାକୁ ଯିବା ପାଇଁ ବ୍ୟାଟେରୀ ଅଟୋର ସୁବିଧା ଅଛି। ପ୍ରଥମ ଦର୍ଶନ ଯାଇଥିଲି ବାଙ୍କେ ବିହାରୀ, ବହୁତ ଗହଳି ଥିଲା, ତଥାପି ଭଲରେ ଦର୍ଶନ ହେଇଗଲା। ହଁ, ବାଙ୍କେ ବିହାରୀଙ୍କ ମନ୍ଦିରକୁ ଯିବା ପାଇଁ ଗଳିର ଦୃଶ୍ୟ କିଛି ଏହିପରି ଅଛି। ଦିନ ତମାମ ଯାତ୍ରା ଜନିତ ଥକାକୁ ଦୂର କରିବା ପାଇଁ ଲେମ୍ବୁ ସୋଡ଼ାର ଦରକାର ପଡ଼ିଥିଲା, ଯାହାର ମୂଲ୍ୟ ଥିଲା 30 ଟଙ୍କା। ଇଏ ହେଉଛି ଶ୍ରୀକୃଷ୍ଣଙ୍କର ସିଲିକନରେ ତିଆରି ମୂର୍ତ୍ତି, ଯାହାର ମୂଲ୍ୟ 4000 ଟଙ୍କା। ମନ୍ଦିର ପାଖାପାଖି ହେଲା ବେଳକୁ ଗହଳି ବହୁତ ବଢ଼ି ଯାଇଥିଲା।
ଆଉ ଇଏ ହେଉଛି ଶ୍ରୀ ବାଙ୍କି ବିହାରୀଙ୍କ ମନ୍ଦିର ଭିତରର ଦୃଶ୍ୟ। ବାଙ୍କେ ବିହାରୀଙ୍କ ଦର୍ଶନ ସରିଗଲା ପରେ ପାଖାପାଖି ଆଉ ଯେଉଁ ମନ୍ଦିର ଅଛି ଦର୍ଶନ କରିବା। ଇଏ ହେଉଛି ଚିନ୍ତାମଣି କୁଞ୍ଜର ଦୃଶ୍ୟ। ତାପରେ ଆସିଥିଲି ପ୍ରେମ ମନ୍ଦିର। ଇଏ ହେଉଛି ପ୍ରେମ ମନ୍ଦିରର ସନ୍ଧ୍ୟାକାଳୀନ ଦୃଶ୍ୟ, ଯାହାକି ମୁଁ ବାହାରୁ ସୁଟ୍ କରିଛି, ଭିତରକୁ ଯାଇନି। କାଲି ସକାଳୁ ଯିବା ପ୍ରେମ ମନ୍ଦିର ଦର୍ଶନ କରିବା। ବିଦେଶୀ ଭକ୍ତମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ବହୁତ ସୁନ୍ଦର ଥିଲା। ନେକ୍ସଟ ପାର୍ଟରେ ଆମେ ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ କରିବା, ନିଧିବନ, ରଙ୍ଗନାଥ ସ୍ୱାମୀ ମନ୍ଦିର, ବୃନ୍ଦାବନରେ ବହୁତ ଭଲ ଭଲ ଜାଗା ବୁଲିବା।